କରୁଥିଲୁ ଗୁନଗୁନ, ମୁଁ ପରା ଏବେ ବଞ୍ଚିଛି। ତମେ ମତେ ଏଠୁ ନେଇଚାଲ ସଞ୍ଜୁ, ନହେଲେ ମୋ ଭାଇ ଜବରଦସ୍ତି ମୋ ବାହାଘର କରେଇଦେବେ। ମତେ ଏଠୁ ନେଇଚାଲ ସଞ୍ଜୁ, ନେଇଚାଲ। ଗୁନଗୁନ, ଆମେ ଦୁହେଁ ଦୁହେଁକୁ ଭଲ ପାଉଛେ। ଆମେ ଚୋରି କରୁନି ଯେ ଚୋରଙ୍କ ଭଳି ଆମକୁ ଲୁଚିକି ପଳେଇବା। ଆମ ବାହାଘର ହବ, ନିଶ୍ଚୟ ହବ। ଆସ। ନାହିଁ ସଞ୍ଜୁ, ନାହିଁ, ତମେ ମୋ ଭାଇଙ୍କୁ ଜାଣିନ। ମୁଁ ତମ ଭାଇଙ୍କୁ ଠିକ ଭାବରେ ଚିହ୍ନିଛି, କିନ୍ତୁ ସିଏ ମତେ ଜାଣିନାହାନ୍ତି। ଆସ ମୋ ସାଙ୍ଗରେ। ହେଲେ ସଞ୍ଜୁ, ଯଦି ପ୍ରେମ କରୁଛ ଡରୁଛ କାହିଁକି? ମୁଁ ପରା ଅଛି। ଆସ।